ଭଙ୍ଗା ଦଦରା ଗାଡ଼ିରେ ହେଉଛି ଆମ୍ବୁଲାନ୍ସ ସେବା। ରୋଗୀଙ୍କୁ ଏହି ଆମ୍ବୁଲାନ୍ସରେ ନିଆଯାଉଛି, ଯାହା କମ୍ ବିପଦ ନୁହେଁ। ଆମେ କହୁଛୁ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ସ୍ଥିତ ବିରାଜ କମ୍ପାନୀର ଆମ୍ବୁଲାନ୍ସ ସେବା କଥା, ଯାହା ଅତି ଦୟନୀୟ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଗାଡ଼ି ଦେଖିବାକୁ କବାଡ଼ି ଗାଡ଼ି ପରି। ଗାଡ଼ିକୁ 13 ବର୍ଷ ପୁରିଲାଣି, ବର୍ଷେ ହେବ ଇନ୍ସୁରାନ୍ସ ବି ସରିଛି। 2017ରୁ ଗାଡ଼ି ଫିଟନେସ୍ ନାହିଁ, ହେଲେ ଏହି ଗାଡ଼ିରେ ରୋଗୀଙ୍କୁ ବୁହା ହେଉଛି। ଏଠି ପ୍ରଶ୍ନ ଉଠୁଛି, କାହିଁକି ବିରାଜ କମ୍ପାନୀ ଏପରି ମନମାନି କରୁଛି? କାହା ବଳରେ ବଳିଆନ ବିରାଜ କମ୍ପାନୀ? କାହିଁକି ଲଗାମ ଲାଗୁନି କମ୍ପାନୀ ଉପରେ? ଆଉ କେତେ ମୁଣ୍ଡ ନେଲା ପରେ ଚେତିବ ପ୍ରଶାସନ? ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।